ହାଏ, ନମସ୍କାର। ମୁଁ ବର୍ଷା, ଆପଣଙ୍କୁ ମୋ ଶ୍ରଦ୍ଧା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଆପଣମାନଙ୍କ ଭଲ ପାଇବା ଓ ଆଶୀର୍ବାଦରୁ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଆଜି ମୁଁ ଏମିତି ଗୋଟେ ଜିନିଷ, ଗୋଟେ ଏମିତି ଗୋଟେ ଟପିକ୍ ନେଇକି ଆସିଛି, ଆପଣମାନେ ବି ଶୁଣିଲେ ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ବହୁତ ଖୁସି ବି ଲାଗିବ। ତ ଆପଣମାନେ ବି ଆହୁରି ଜୀବନର କିଛି ଆଗକୁ ଆଗକୁ ଯିବାକୁ ବହୁତ ଚେଷ୍ଟା କରିବେ। ତ ଠିକ୍ ଅଛି, ଆଜିର ଟପିକ୍ଟା ହେଉଛି, ଆଜିର ଭିଡ଼ିଓ କରିବାର କାରଣଟା, ଆମେ ଛୋଟବେଳେ ଯେତେବେଳେ ପାଠ ପଢ଼ୁଥିଲୁ, 1ରୁ 10 ପର୍ଯ୍ୟନ୍ତ ଗୋଟେ ସଂଖ୍ୟା ଅଛି। 1ରୁ 10 ପର୍ଯ୍ୟନ୍ତ ଭିତରେ ଏମିତି ଗୋଟେ ସଂଖ୍ୟା ଅଛି, ଯେଉଁଟାକି ଆମ ଜୀବନ ଶୈଳୀକି ହିଁ ବୁଝାଉଛି। ଯେଉଁଟାକି ସେମିତି ଗୋଟେ ସଂଖ୍ୟା ଅଛି, ଯେଉଁଥିରେ ଆମେ ଜୀବନର ଶୈଳୀ ସବୁ କିଛି ବି ବୁଝିପାରୁଛୁ। 1 ଟୁ 10 ପର୍ଯ୍ୟନ୍ତ ତା ଭିତରେ ଏମିତି ଗୋଟେ ସଂଖ୍ୟା ଅଛି, ଯେଉଁଥିରେ ଆମ ଜୀବନର ଶୈଳୀ ସବୁ କିଛି ଚେଞ୍ଜ ହେଇଯାଉଛି। ସେ ସଂଖ୍ୟାଟି ହେଉଛି ସିକ୍ସ। ସିକ୍ସ, ସିକ୍ସ ହେଉଛି ଏମିତି ଗୋଟେ ଇମ୍ପୋର୍ଟାଣ୍ଟ, ଗୋଟେ ଏମିତି ଗୋଟେ ସଂଖ୍ୟା ଯେ ଯାହାକୁ ଆମେ ଆମ ଜୀବନର ମୂଳ ମନ୍ତ୍ର ବି ଭାବିପାରିବା, ନାଇଁ ତ ଜୀବନର ଶିକ୍ଷା ବି ଭାବିପାରିବା। କାହିଁକି ନା ସିକ୍ସ ହେଉଛି ଗୋଟେ ଏମିତି ଜିନିଷ, ଯେତେବେଳେ ଆମେ ସିକ୍ସକୁ ଟିକେ, ଜଷ୍ଟ ଟିକେ କଣେଇ ଦେଉଛୁ ନା, ସେଇଟା ନାଇନ୍ ହେଇଯାଉଛି। ତ ନାଇନ୍ଟାକୁ ଯଦି ଟିକେ ଆମେ ଆଡ଼େଇ ଦେଉଛୁ, ସେଇଟା ସିକ୍ସ ହେଇଯାଉଛି। ତ ସେମିତି ଆମ ଜୀବନର ରାସ୍ତା ଏମିତି ଲମ୍ବା ଯେ, ଏତେ ଲମ୍ବା, ଏତେ ଝଡ଼, ଏତେ ଝଞ୍ଜା ଆମ ଜୀବନରେ ଆସୁଛି। ତ ସିକ୍ସଟାକୁ ଯଦି ଆମେ ଯଦି ଟିକେ ବି ଲମ୍ବେଇ ଦେଉଛୁ ନା, ସେଇଟା ନାଇନ୍ ହେଇଯାଉଛି। ଯେହେତୁ ନାଇନ୍ ହେଇଯାଉଛି, ସେଇଟା ତିନି ଷ୍ଟେପ୍ ଆଗକୁ ପଳେଇ ଯାଉଛି। ଯଦି ସିକ୍ସଟାକୁ ଆମେ ଟିକେ ସ୍କିପ୍ କରୁଛୁ ନା, ସେଇଟା ତିନି ପଦ ପଛକୁ ପଳେଇ ଯାଉଛି। ଯେଉଁଥିପାଇଁ ଆମ ଜୀବନର ଶୈଳୀ ବି ସେମିତି। ଯଦି ବି କିଛି ଦୁଃଖ ଆସୁଛି ନା, ଆମେ ତିନି ପଦ ଆଗକୁ ଯିବାକୁ ଚେଷ୍ଟା କରିବା, ନାଇଁ ତ ତିନି ପଦ ପଛକୁ। ଯଦି ଆମେ ଆମ ଦୁଃଖଟାକୁ ଯଦି ଏମିତି ସ୍କିପ୍ କରିଦେବା ନା, ତ ଆମେ ଜୀବନରେ ବହୁତ ଖୁସିରେ ରହିବା ଆଉ ସୁଖରେ ରହିବା। ନାଇଁ ଯେ ଏମିତି ଭାବିବାନି କି ନାଇଁ, ଆମ ଜୀବନରେ ଆଉ କିଛି ବି ନାହିଁ, ବାକି ତ ସବୁ ସରିଗଲା, ଏମିତି ତ ହେଇଗଲା, ସେମିତି ତ ହେଇଗଲା, ଦୁଃଖ ତ ପଳେଇ ଆସିଲା ନା, ତ ଆମେ ଜୀବନରେ ଆଉ କ'ଣ ବି ବାକି ରହିଲା, ଆମେ କାହିଁକି ବଞ୍ଚିବା? ଆମେ ସଂଘର୍ଷ କରିବା। ଯେମିତି 1ରୁ 10 ପର୍ଯ୍ୟନ୍ତ ସିକ୍ସ ଜିନିଷଟା ଇମ୍ପୋର୍ଟାଣ୍ଟ, ସେମିତି ଆମ ଜୀବନର ଶୈଳୀ ବି ସେମିତି ଇମ୍ପୋର୍ଟାଣ୍ଟ। ଯେମିତିକି ସିକ୍ସଟାକୁ ଯେମିତି ଆମେ ସ୍କିପ୍ ଟିକେ ଏମିତି କଣେଇ ଦେଉଛୁ ନା, ନାଇନ୍ ହେଇଯାଉଛି, ତିନି ପାଦ ଆଗକୁ ଯାଉଛି, ସେମିତି ଆମେ ଜୀବନର ଶୈଳୀ ତିନି ପାଦ ଆଗକୁ ଯିବାକୁ ଚେଷ୍ଟା କରିବା, ନାଇଁ ଯେ ଆମେ ପଛକୁ ଫେରିଯିବା, ସେମିତି ନାହିଁ। ଯଦି ଆମେ ଏମିତି ଆଗକୁ ବଢ଼ିବାକୁ ଚେଷ୍ଟା କରିବା ନା, ଆମ ଜୀବନଟା ବହୁତ ସୁନ୍ଦର ଆଉ ବହୁତ ସୁଖ ଆଉ ଶାନ୍ତିରେ ବି ଭରିଯିବ। ଯେତେବେଳେ ଲହଡ଼ିଟା ଆମର ଆସୁଛି, ସମୁଦ୍ରରେ ଯେତେବେଳେ ଲହଡ଼ିଟା ଆସୁଛି, ଆମେ ଯଦି ସେ ଲହଡ଼ି ପାଖରୁ ଟିକେ ଛଡ଼ା ହେଇକି ନ ଆସିବା, ଲହଡ଼ି ତ ଅଟୋମେଟିକ୍ ଆମରି ଆମରି ଆମକୁ ହିଁ ଭସେଇ ନେଇଯିବ ନା। ସେତେବେଳେ ଆମେ ନାଇଁ ଯେ ଆମ ଭାଗ୍ୟରେ ଥିଲା, ଏମିତି ହେଲା। ନାଇଁ ନାଇଁ ଆଜ୍ଞା, ଭାଗ୍ୟକୁ କେବେ ବି ଦୋଷ ଦିଅନ୍ତୁନି। ସବୁବେଳେ ନିଜକୁ କନଫିଡେନ୍ସ ରଖନ୍ତୁ କି ନାଇଁ, ମୁଁ ଏଇଟା କରିପାରିବି। ଯେମିତିକି ଲହଡ଼ି ପାଖରୁ ଯଦି ଆମେ ଚାଲି ଆସିବା ନା, ସେଇଟା ଆମ ଜୀବନ ସୁରକ୍ଷିତ ରହିବ। ନାଇଁ ଯେ ଲହଡ଼ି ପାଖରେ ଛିଡ଼ା ହେଇଯିବା, କହିବେ ଯେମିତି ତ ଥିଲା ନା, ଆମ ଭାଗ୍ୟରେ ତ ଭସେଇ ନେଇଗଲା। ନାଇଁ ଆଜ୍ଞା, ଏମିତି କେବେ ବି କରିବେନି। ଯେମିତି ସିକ୍ସଟା ଯେମିତି ଟିକେ କଣେଇ ଦେଲା ପରେ ନାଇନ୍ ହେଇଯାଉଛି, ସେମିତି ଆମେ ଜୀବନରେ ଆଗକୁ ବଢ଼ିବାକୁ ଚେଷ୍ଟା କରିବା, ତିନି ପାଦ ଆଗକୁ ଯିବା, ନାଇଁ ଯେ ସିକ୍ସଟାକୁ, ମାନେ ନାଇନ୍ଟାକୁ ସିକ୍ସ କରିକି ପଛକୁ ଆସିବା। ଏତିକି ମୋର ଅନୁରୋଧ ଆପଣମାନଙ୍କୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଆସିଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ଭିଡ଼ିଓ, ନୂଆ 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 ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତ ନିହାତି ପରେ ମୁଁ ଆହୁରି କିଛି ଏମିତି ଭିଡ଼ିଓ ଆଣିବି, ଯେଉଁଟାକି ଆପଣମାନଙ୍କୁ ଦେଖିବାକୁ ବହୁତ ସୁନ୍ଦର ଲାଗିବ ଆଉ ଭଲ ହିଁ ଲାଗିବ। ରହିଲି, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। Bye bye all.